ଜଲିଡୁ ପ୍ରଶାସନ ଯାତ୍ରା ନବୀନ ଓଡ଼ିଶାରୁ ସାର୍ ନମସ୍କାର। ନମସ୍କାର। ଆପଣଙ୍କ ନାଁ ପରିଚୟ ଦିଅନ୍ତୁ। ମୋ ନାଁ କୁନାଲ, ମୁକ୍ତି ଥିଏଟର ଆର୍ଟିଷ୍ଟ। ପ୍ରଥମ କରି ଯାତ୍ରା ଗାଁ ଏହି ବର୍ଷ ରାଜଧାନୀ ଉପରେ। ବିଶେଷ କରି ରାଜଧାନୀ ଉପରେ ନୂଆ କରି ଗଢ଼ି ଉଠିଛି, କିଭଳି ଲୋକମାନଙ୍କୁ ଶତାଗତ ହେବ? 2018 19ରେ କେତେ ଦୂର ଲୋକମାନଙ୍କ ପାଖରେ ପହଞ୍ଚିବ? କିଭଳି ବର୍ତ୍ତମାନ ଯାତ୍ରା କରିଛନ୍ତି, ସେ ବିଷୟରେ କଣ ମତଦାନ ଦେବେ? ନିଶ୍ଚିନ୍ତ ଭଲ ଲାଗିବ, କାରଣ ନୂଆ ଧରଣର କାମ ହେଇଛି, ନାଟକ ସବୁ ନୂଆ ଧରଣର ହେଇଛି ଆଉ ଅଡ଼ିଏନ୍ସକୁ ଭଲ ଲାଗିଲା ଭଳି ନାଟକ ହେଇଛି। ତ ଭଲ ଭଲ କଳାକାର, ଭଲ ଭଲ ଆର୍ଟିଷ୍ଟ ଦେଖିବାକୁ ମିଳୁଛି, ବହୁତ ପୁରାତନ କଳାକାର ଦେଖିବାକୁ ମିଳୁଛି, ଆଉ ସେ ବିଷୟରେ କଣ ମତଦାନ ଦେବେ? ନାଇଁ, ବହୁତ ମୋ ତ ଯାତ୍ରା ଏକ୍ସପିରିଏନ୍ସ 2 ବର୍ଷ, ଏଠି 15 20 ବର୍ଷର କଳାକାରମାନେ ଅଛନ୍ତି, ବଡ଼ ଭାଇମାନେ, ଆଉ ତାଙ୍କ କତିରୁ ବହୁତ କଥା ଶିଖିବାକୁ ମିଳୁଛି ଆଉ ତାଙ୍କୁ ଅନୁସରଣ ବି କରୁଛି। ତ 4 5ଟି ନାଟକ ଅଛି ବର୍ତ୍ତମାନ, ସବୁଆଡ଼େ ବର୍ତ୍ତମାନ 2 ମାସ ହେଲା କଭରେଜ କରିଯାଇଛି। ଏଠି ପ୍ରଥମ କ୍ୟାମ୍ପ ଭୁଲ ହେଇଗଲା ତତେ ଭଲ ପାଇ, ଲୋକମାନେ ବହୁତ ଭିଡ଼ ବି ଥିଲା, ସମାଗମ ଥିଲା, ଲୋକମାନେ କେତେ ଦୂର ସତର୍କତା ହେବେ, ସେ ବିଷୟରେ କଣ ମତଦାନ ଦେବେ? ନାଇଁ, ଏଇ ନାଟକ ପାଇଁ ବହୁତ ପ୍ରଶଂସା। ଆଉ ଏଇଟା ଗୋଟେ ରାତି ନୁହଁ, ଗୋଟେ ରାତି ହେଲା ପରେ ବାରମ୍ବାର କହୁଛନ୍ତି ଆଉ। ଏବେ ତ ନାଟକ ସରିଲା, ଅପଟୁ ସକାଳେ ସରିଲା, ତ 1ରୁ ପ୍ଲେ ହେଲା, ତ ଲୋକ 2ଟାରୁ ଆରମ୍ଭ କରୁଛି, କୋଉଠି 1:30। କିନ୍ତୁ ଆପଣ ଏବେ ତ 1ରୁ ଅପଟୁ ସକାଳେ ଏବେ ବି ସ୍କ୍ରିନ୍ ସରିଲା, ଏବେ ଆପଣ ସର୍ଟ ଫେରୁଛନ୍ତି, ଲୋକମାନେ କେତେ ସତର୍କତା ହେଉଛନ୍ତି ସେ ବିଷୟରେ ମତ। ଆମେ ତା ପ୍ରମାଣ ଏଇଠୁ ପାଇପାରିବା, କାରଣ ନାଟକଟି 4 ଘଣ୍ଟା ନାଟକ ହେବା କଥା, ଆମର ଏଟା ନାଟକ ବହୁତ ବଡ଼ ଅଛି, 5 ଘଣ୍ଟା ପାଖାପାଖି। ରାତି 1ରେ ଆରମ୍ଭ ହେଲେ ସକାଳ 6ଟାରେ ସରୁଛି, ସକାଳ ହେଲା ପର୍ଯ୍ୟନ୍ତ ଅଡ଼ିଏନ୍ସ ଉଠୁନାହାନ୍ତି। ତା ପ୍ରମାଣ ନାଟକ କଣ ହଉଥିବ, ରେଜଲ୍ଟ ସେଠି ଜାଣିପାରିବେ। ତ ବିଗତ ଦିନ ଯୋଉ ଯାତ୍ରା ଆଉ ଆଜିକ ଯାତ୍ରା ଯୋଉ ଦର୍ଶକକୁ, ସେ ବିଷୟରେ କଣ ମତଦାନ ଦେବେ? ଆଗରୁ ନାଟକ ଥିଲା, ନାଟକ ହଉଥିଲା ଆଉ ଡ୍ରାମା ଥିଲା। ଏବେ ଡ୍ରାମା ହଉଛି କିନ୍ତୁ ଆର୍ଟିଫିସିଆଲ କମ। ଲୋକ ଆଖି ଦୃଷ୍ଟିଆ କୋଉଟାକୁ ଚେସ୍ କରୁଛନ୍ତି, ସେଇଟା କୁହନ୍ତୁ। ଆଖି ଦୃଷ୍ଟିଆ ବର୍ତ୍ତମାନ ଷ୍ଟେଜ ଫିଟିଂ ଗୋଟେ ହିରୋ ଥିବ ଆଉ କ୍ୟୁଟ୍ ହିରୋଇନଟେ ଥିବ ଆଉ ଫ୍ୟାମିଲି ଡ୍ରାମା ହେଇଥିବ, ଯାହା ଆଜ ୟୁଜୁଆଲ ଘଟୁଛି। ଆଜ୍ଞା। ତ ଗୋଟେ ଛୋଟିଆ ଡାଇଲଗ, ଯୋଉ ବର୍ତ୍ତମାନ 4 5ଟି ଯୋଉ ଡାଇଲଗ ଦେଇ ଛୋଟିଆ ଦର୍ଶକ, ଆପଣ ଗୋଟେ ଛୋଟିଆ ଡାଇଲଗ। ମୋ ବାପାଙ୍କୁ ମୋ ସ୍ତ୍ରୀ ବି ମିସବିହେଭ୍ କରୁଛି। ମୋ ସ୍ତ୍ରୀକି ମୁଁ ଯେହେତୁ ବାପାଙ୍କୁ ଗାଳି କରୁଛି, ସ୍ତ୍ରୀ କାଳେ ଭୁଲ ବୁଝୁଛି, ସେଇଠି ମୋ ସ୍ତ୍ରୀକି ବୁଝଉଛି, ଦେଖ ମୁନା, ମୋ ବାପା ମାଆଙ୍କୁ ମୋ ବୁଝେଇବାଟା ତମକୁ ଯଦି ଗାଳି ଦେଲା ଭଳି ଲାଗୁଥାଏ, ତାହେଲେ ମୁଁ କହିବି ତମେ ମୂର୍ଖ କାଳିଦାସଙ୍କଠୁ ଆହୁରି ଉପରେ ଅଛ। ଆଉ ତମ ସେ ଡକ୍ଟର ସାର୍ଟିଫିକେଟଟା ତମ ବାପାଙ୍କର ମୋଟା ଅଙ୍କ ଅର୍ଥରେ କିଣି ଆଣିଛ। ରୁହ, ଜଣେ ଶ୍ୱଶୁର ଆଉ ବୋଉ ମଧ୍ୟରେ ଯେତିକିଟା ଶାଳୀନତା ନିହାତି ରହିବା ଦରକାର, ସେଇଟା ତମେ ଭୁଲି ଯାଉଛ। ମନେ ରଖ, ଏହାର ପୁନରାବୃତ୍ତି ଯେପରି ନ ହୁଏ। ମାଇଣ୍ଡ ଇଟ୍, ଏଥର ତମେ ଆସିପାର। ତ ଯେତେବେଳେ ବର୍ତ୍ତମାନ ସ୍କ୍ରିନ୍ କହୁଛନ୍ତି, ଯେତେବେଳେ ଷ୍ଟେଜରେ କହୁଛନ୍ତି, କେମିତି ଲାଗୁଛି ଦର୍ଶକଙ୍କୁ ଟିକେ କହିଲେ, କେମିତି ଲାଗୁଛି ପ୍ଲାଟଫର୍ମଟା, ସେଇ ଯୋଉ ପୋଜିସନଟା ଟିକେ ଦର୍ଶକ କୁହନ୍ତୁ। ହଁ, ସେଇ ସମୟରେ ଏଇ ଯୋଉ ଡାଇଲଗ ସରିଲା ପରେ ପରେ ଅଡ଼ିଏନ୍ସ ମନରେ ଖୁସି ଆଉ ତାଳି, ଆଉ ଯଦି ସିକ୍ୱେନ୍ସ ସେଭଳିଆ ଥିବ ଆଉ ଲୁହ, ସେଇଟା ଆହୁରି ଟିକେ ଆଗ୍ରହ ବଢ଼େଇ ଦିଏ ଆଉ ବଢ଼ିଆ ଲାଗେ। ତାପରେ ସିନା ଆଉ କେମିତି ଭଲ କରିବି ସେ ଉତ୍ସାହ ଚାଲି ଆସେ। ଆଉ ତ ମୁଁ ବିଶେଷ କରି ଆପଣଙ୍କର ଭଲ ଭଲ ଏଠି ବଛା ବଛା କଳାକାର ଅଛନ୍ତି, ଏକଜୁଟ ଅଛନ୍ତି ଏବଂ 4 5ଟି ନାଟକ ଏ ବର୍ଷ ସବୁଆଡ଼େ ହାଇଲାଇଟ୍ କରିବ। ତ ତଥାପି ନାଟକ ଲୋକ ଶତାଗତ ହେଉଛନ୍ତି, ଗୋଟେ ନାଟକ ବାରମ୍ବାର ରିପିଟ୍ ହେଉଛି। ବିଶେଷ କରି ସବୁ ରାଜନୀତି ରାଜଧାନୀରେ କଣ ସସ୍ପେନ୍ସ ଅଛି, ସେଟା ଗୋଟେ ପ୍ରତିକ୍ରିୟା, ଗୋଟେ ଲୋକ ଦର୍ଶକ ହେଉଛନ୍ତି ସବୁ ରାଜଧାନୀ ରାଜନୀତି ରାଜଧାନୀରେ। ଆଜ୍ଞା। ଏଇ ନାଟକ ଏଇଆ ଯେ ଆଜିକା ଡେଟ୍ରେ ରାଜନୀତି ସବୁ ମାନେ ଫ୍ୟାମିଲି ଭିତରେ ପଶି ସାରିଲାଣି, ତେଣୁକରି ରାଜନୀତିରେ ତା ହିସାବ ତା କଷ୍ଟଡି ଥିଲା, ଏବେ ବାହାର ହେଇଗଲାଣି। ମୋ ପରିବାର, ମୋ ବାପା ମା ଆମକୁ ଅଲଗା ବି କରିଦେଉଛି ରାଜନୀତି। ସେମିତି ଗୋଟେ ଗରିବ ପରିବାର କେମିତି କ'ଣ ରାଜନୀତିରେ ପଶିକି ଡିଷ୍ଟର୍ବ ହେଇଯାଉଛି, ବାପ ପୁଅଠୁ ଅଲଗା ହେଇଯାଉଛି, ପୁଅ ଡିଷ୍ଟର୍ବ ହେଇଯାଉଛି, ମଦୁଆ ହେଇଯାଉଛି, କ୍ରିମିନାଲ ହେଇଯାଉଛି, ତାକୁ ନେଇକି କ'ଣ ହେଇଛି ନାଟକ, ସେଇଟା ହେଉଛି ସବୁ ରାଜନୀତି ରାଜଧାନୀ। ଦର୍ଶକ ଦେଖିଲେ ଜାଣିପାରିବେ। ନିଶ୍ଚିନ୍ତ। ତ ବିଶେଷ କରି ନୂଆ କରି ଗଢ଼ି ଉଠୁଥିବା ଉପସଭାପତି ନବୀନ ବାବୁକୁ କଣ ଶ୍ରେୟ ଦେବେ? ନବୀନ ଭାଇକି ମୋର ବହୁତ ବହୁତ ଧନ୍ୟବାଦ ଆଉ ପ୍ରଣାମ, କାରଣ ଓଜିଏଲ ଯେତିକି ମିଡିଆ ପାର୍ଟନର ଅଛନ୍ତି ଆଉ ଇଏ ଭିନ୍ନ, ବାକି ହଉଛି ବେଶୀ ଭିନ୍ନ କେମିତି କହିବି, ମାଇକେଲ ଭାଇଙ୍କ କାଲି ରାତି 11ଠୁ ମୁଁ ଦେଖୁଛି ଡ୍ୟାନ୍ସ ହଉଛି, ଡ୍ୟାନ୍ସ ପିଲାଙ୍କଠୁ ନେଇକି ସକାଳ ଆର୍ଟିଷ୍ଟଙ୍କ ପର୍ଯ୍ୟନ୍ତ ଏଇ କ୍ୟାକରରେ ସିଏ ବସିଛନ୍ତି, ଭିତରକୁ ଏପର୍ଯ୍ୟନ୍ତ ଯାଇପାରିନାହାନ୍ତି। ତାମାନେ ତାଙ୍କ ବ୍ୟସ୍ତତା, ତାଙ୍କ କର୍ତ୍ତବ୍ୟ ପ୍ରମାଣ କରୁଛି ନବୀନ ଭାଇ କେତେ ଆଗକୁ ଅଛନ୍ତି ଆଉ ମାଇକେଲ ଭାଇ କ'ଣ କରୁଛନ୍ତି। ଧନ୍ୟବାଦ ମାଇକେଲ ଭାଇ, ସେଥିପାଇଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ସିଧାସଳଖ ଦେଖିପାରୁଥିଲେ, ଯାହା ହଉ ଆଗ ଧାଡ଼ିର 2 ବର୍ଷର ବିଗ୍ ବଜେଟ୍ର ହିରୋ ରାଜଧାନୀରେ ବର୍ତ୍ତମାନ ହାଇଲାଇଟ୍ କରୁଛନ୍ତି। ଆପଣ ଦେଖିପାରୁଛନ୍ତି, ତାଙ୍କର ଭିଜୁଆଲଟି ଉଚ୍ଚକୋଟୀର ଭିଜୁଆଲ ଦେଉଥିଲେ ଏବଂ ଅଧିକରୁ ଅଧିକ ଆପଣ ସେୟାର କରନ୍ତୁ ଭିଜୁଆଲଟିକି। ଆଉ ବିଶେଷ କରି ଜେପିଏନ୍ର ମୁଖ୍ୟ ରିପୋର୍ଟର ମାଇକେଲ, ଆପଣ ଦେଖିପାରୁଥିଲେ, ଇଏ ହେଉଛି ପ୍ରଥମ କ୍ୟାମ୍ପରୁ। ରାଜଧାନୀ ବର୍ତ୍ତମାନ ସବୁଆଡ଼େ ହାଇ ଆଲର୍ଟ କରିଛି ମୁଖ୍ୟ ରିପୋର୍ଟର। ତାଙ୍କୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା। ଜୟ ଜଗନ୍ନାଥ। ଜେପିଏନ୍ର ମୁଖ୍ୟ ରିପୋର୍ଟର ମାଇକେଲ। ନମସ୍କାର, ଜୟ ଜଗନ୍ନାଥ।